ନମସ୍କାର। ଆମେ ଲୋକଓଏସ୍ ଆବେଦନର ଦ୍ୱିତୀୟ ପର୍ଯ୍ୟାୟ ଏବଂ ଏସ୍ଏଚ୍ଜିର କଟ୍ ଅଫ୍ ବୈଠକ ଏଣ୍ଟ୍ରି ଉପରେ କାମ କରୁଛୁ। ଏଠାରେ ଆମେ ସଦସ୍ୟଙ୍କ କାରବାର ଦେଖୁଛୁ। ପ୍ରଥମ ଟ୍ୟାବ୍ ହେଉଛି ଉପସ୍ଥାନର। ଉପସ୍ଥାନ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କ ସାମ୍ନାରେ କଟ୍ ଅଫ୍ ବୈଠକ ଉପସ୍ଥିତି ପୃଷ୍ଠା ଅଛି। ଏଠାରେ ଏସ୍ଏଚ୍ଜିର ନାମ, ଆପଣ ଚୟନ କରିଥିବା କଟ୍ ଅଫ୍ ତାରିଖ, ଜୁନ୍ 26 ତାରିଖ 2024, 200, ଆପଣଙ୍କର ବୈଠକ ନମ୍ବର ଏଠାରେ ଦୃଶ୍ୟମାନ ହେଉଛି, ଯାହାକୁ ଆମେ ଚୟନ କରିଥିଲୁ। ଏଠାରେ ଆପଣ ସମସ୍ତ ସଦସ୍ୟଙ୍କ ନାମ ଦେଖିବେ, କିନ୍ତୁ ଆପଣଙ୍କୁ ଏଠାରେ ଉପସ୍ଥାନ ପୂରଣ କରିବାକୁ ପଡ଼ିବ। ଏହି ସଦସ୍ୟମାନେ 200 ବୈଠକରେ କେତେଥର ଆସିଛନ୍ତି? ସମସ୍ତ ସଦସ୍ୟଙ୍କ ଉପସ୍ଥିତି ପୂରଣ କରିବାକୁ ପଡ଼ିବ। ଜଣେ ସଦସ୍ୟ 200 ଥର ଆସିପାରିବେ, କିମ୍ବା ଆପଣ ଥରେରୁ କମ୍ କିମ୍ବା ଏଥିରୁ ଅଧିକ ଥର ପ୍ରବେଶ କରିପାରିବେ ନାହିଁ। ମୁଁ ସମସ୍ତ ସଦସ୍ୟଙ୍କ ଉପସ୍ଥିତି ପୂରଣ କରିଛି। ଉପସ୍ଥାନ କମ୍ କିମ୍ବା ଅଧିକ ହୋଇପାରେ। ଗୋଷ୍ଠୀରେ ନୂତନ ଭାବରେ ଯୋଗ ଦେଇଥିବା ସଦସ୍ୟଙ୍କ ଉପସ୍ଥିତି କମ୍ ଏବଂ ପୁରୁଣା ସଦସ୍ୟଙ୍କ ଉପସ୍ଥିତି ଅଧିକ ହେବ। ସମସ୍ତଙ୍କ ଉପସ୍ଥାନ ପୂରଣ କରିବା ସମୟରେ ଆପଣଙ୍କୁ ସେଭ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମୋତେ ସେଭ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ଆମେ ଏହା କରିବୁ। ଆପଣ ଆପଣଙ୍କ ମୋବାଇଲର ପଛ ବଟନ୍ ବ୍ୟବହାର କରି ମଧ୍ୟ ପଛକୁ ଫେରିପାରିବେ। ଆପଣ ତୀର ଉପରେ କ୍ଲିକ୍ କରି ମଧ୍ୟ ପଛକୁ ଫେରିପାରିବେ। ପଛ ବଟନ୍ ଉପରେ କ୍ଲିକ୍ କରିବା। ଏଠାରେ ସଦସ୍ୟଙ୍କ ଉପସ୍ଥାନରେ ଏକ ସବୁଜ ଟିକ୍ ଦେଖାଯାଇଛି ଏବଂ ସଦସ୍ୟଙ୍କ ଉପସ୍ଥାନ ପୂରଣ କରାଯାଇଛି। ଏବେ ଆମେ ସଦସ୍ୟ ସଞ୍ଚୟ ଟ୍ୟାବ୍କୁ ଯିବା। ସଦସ୍ୟ ସଞ୍ଚୟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣଙ୍କୁ ସମସ୍ତ ସଦସ୍ୟଙ୍କ ନାମ ଦେଖାଯିବ। ବାଧ୍ୟତାମୂଳକ ସଞ୍ଚୟ ଏବଂ ସ୍ୱେଚ୍ଛାକୃତ ସଞ୍ଚୟ ଆପଣଙ୍କୁ ଦୃଶ୍ୟମାନ ହେବ। ଆପଣଙ୍କୁ ପ୍ରତ୍ୟେକ ସଦସ୍ୟ 2016ରୁ 26 ଜୁନ୍ 2024 ପର୍ଯ୍ୟନ୍ତ କେତେ ସଞ୍ଚୟ କରିଛନ୍ତି ତାହା ଲେଖିବାକୁ ପଡ଼ିବ। ଆମେ ବାଧ୍ୟତାମୂଳକ ସଞ୍ଚୟ ବିଷୟରେ କହୁଛୁ। ଆପଣଙ୍କୁ ଏଠାରେ ସଦସ୍ୟମାନଙ୍କର ବାଧ୍ୟତାମୂଳକ ସଞ୍ଚୟ ପ୍ରବେଶ କରିବାକୁ ପଡ଼ିବ। ସାରାଂଶ ଏଣ୍ଟ୍ରି ଏଠାରେ କରାଯିବ। ଆପଣଙ୍କୁ ଏଠାରେ ପ୍ରତ୍ୟେକ ସଦସ୍ୟଙ୍କ ସଞ୍ଚୟକୁ ପ୍ରବେଶ କରିବାକୁ ପଡ଼ିବ। ମୁଁ ସମସ୍ତ ସଦସ୍ୟଙ୍କ ସଞ୍ଚୟକୁ ପ୍ରବେଶ କରିଛି। ଏହି ସଞ୍ଚୟ ସମସ୍ତଙ୍କ ପାଇଁ ସମାନ କିମ୍ବା ସମାନ ହୋଇପାରେ କିମ୍ବା ଯେକୌଣସି ସଦସ୍ୟଙ୍କ ପାଇଁ କମ୍ କିମ୍ବା ଅଧିକ ହୋଇପାରେ। ତେଣୁ ଆପଣ ଏହାକୁ ଆପଣଙ୍କର ରେକର୍ଡ ବହିରୁ ଯାଞ୍ଚ କରିପାରିବେ କିମ୍ବା ସଦସ୍ୟ ପୃଷ୍ଠଭୂମି ପାସବୁକରୁ ଏହି ସଞ୍ଚୟ ତଥ୍ୟ ନେଇ ଏଠାରେ ପ୍ରବେଶ କରିପାରିବେ। ଯଦି ଆପଣଙ୍କ ସଦସ୍ୟମାନେ ବାଧ୍ୟତାମୂଳକ ସଞ୍ଚୟ ସହିତ କୌଣସି ସ୍ୱେଚ୍ଛାକୃତ ସଞ୍ଚୟ କରିଛନ୍ତି, ଯଦି କୌଣସି ସଦସ୍ୟ କିଛି ମୌଳିକ ସଞ୍ଚୟ ମଧ୍ୟ କରନ୍ତି, ତେବେ ଆପଣ ଏହାକୁ ଏଠାରେ ପ୍ରବେଶ କରିପାରିବେ ଏବଂ ତଥ୍ୟ ସଂରକ୍ଷଣ କରିପାରିବେ। ସେଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଡାଟା ସଫଳତାର ସହ ସଞ୍ଚୟ ହେଲା। ଧନ୍ୟବାଦ।